ହେ ମଣିଷ, ଏ କାନ୍ଦ ଶୁଣିପାରୁଛ ତ? ତୁମେ ଏତେ ନିଷ୍ଠୁର କେମିତି ଯେ? ହଁ ମାନୁଛୁ, ତମେ ଆମଠାରୁ ବୁଦ୍ଧିଆ ଚାଲାକ, ତମେ ଯାହା ଚାହିଁବ କରିପାରିବ। ହେଲେ ମୋ ସୁନାର ସଂସାର ଉଜାଡ଼ି ତମକୁ କ'ଣ ମିଳିଲା? ଛି, ତୁମ ମଣିଷ ପଣିଆକୁ ଧିକ, ତୁମ ବୁଦ୍ଧି ତୁମ ବିବେକକୁ ଧିକ। ମୁଁ ତ ମୋ ବାଟରେ ଯାଉଥିଲି, ଛୁଆ ଦୁଇଟା ମୋ ପଛେ ପଛେ ଆସୁଥିଲେ, ତମେ କ'ଣ ଟିକେ ଅପେକ୍ଷା କରିପାରିଲନି? ସେମାନଙ୍କ ଜୀବନଠୁ ତୁମ ଯିବା କ'ଣ ଏତେ ମୂଲ୍ୟବାନ? ମୋ ଛୁଆଟାକୁ ମାରିଦେଲ, ସେମାନେ ତୁମର କ'ଣ କରିଥିଲେ? ମାନୁଛି, ମୁଁ କିଛି ସମୟ ପାଇଁ ତୁମ ବାଟରେ କଣ୍ଟା ହୋଇଥିଲି, ତା ବୋଲି କ'ଣ ମୋ ସଂସାର ଉଜାଡ଼ିଦେବ? ହେ ମଣିଷ, ତୁମେ ବି ମନେ ରଖ, ଏ ପୃଥିବୀରେ ତୁମର ଯେତିକି ଅଧିକାର ମୋର ବି ସେତିକି। ତୁମେ ଯେମିତି ହସି ଖେଳି ବଞ୍ଚୁଛ, ମୋତେ ବି ବଞ୍ଚିବାକୁ ଦିଅ। ମୋ ଅଧିକାର ଛଡ଼େଇବାକୁ ତୁମକୁ ଅଧିକାର ଦେଲା କିଏ? ତୁମ ଆଗରେ ତୁମ ଛୁଆକୁ କେହି ମାରିଦେଲେ କେମିତି ଲାଗିବ ତୁମକୁ? କୁହ, ଉତ୍ତର ଦିଅ। ଯେଉଁ ଛୁଆଟାକୁ ମୋ ଦୁନିଆରେ ପାଇ ମୋ ଦୁନିଆ ପୁରି ଉଠିଥିଲା, ହସ ଖୁସିରେ ଆମେ ରହୁଥିଲୁ, ତା ଗୁଲୁଗୁଲିଆ ଚେହେରା ଦେଖି ମୋ ଦିନରାତି କଟୁଥିଲା, ମୋ ଆଖି ଆଗରେ ତାକୁ ମାରିଦେଲ। ସତରେ କେତେ ନିଷ୍ଠୁର ତୁମେ! ଯଦି ତୁମର ନିଜର କାହା ସହ ହୋଇଥାନ୍ତା ତୁମେ ଜାଣିଥାନ୍ତ। ତୁମେ କ'ଣ ବୁଝିବ ମୋ ଦୁଃଖ? ନା ମୁଁ ଥାନା ଯାଇ ଅଭିଯୋଗ କରିପାରିବି, ନା ମୁଁ କୋର୍ଟ କଚେରୀ ଦୌଡ଼ି ନାଇଁ ପାଇବି। ବାସ୍, ବାହୁନି ବାହୁନି କାନ୍ଦିବା ଛଡ଼ା ମୋର ଆଉ କିଛି ନାହିଁ। ବାସ୍ ଏତିକି କହିବି, ଟିକିଏ ଅପେକ୍ଷା କଲନି, ମୋ ଛୁଆଟାକୁ ମାରିଦେଲ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନ କର, ସୋମବାରରୁ ଶୁକ୍ରବାର ରାତି 8:30।